ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ପ୍ରଭୁଙ୍କର ଆଉ ଏକ କାହାଣୀ। ସେଦିନ ତାରିଖ ଥାଏ 25/10/2024। ଓଡ଼ିଶାରେ ଖେଳି ଯାଇଥାଏ ବାତ୍ୟା ଆତଙ୍କର ଭୟ। ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକରେ ଫିରୋଜ ଜେନା, ଯାହାଙ୍କର ନାଁ ଅଛନ୍ତି ବାପା, ନାଁ ଅଛନ୍ତି ମା। କ୍ଷୀରୋଦଙ୍କର ବୟସ 35 ବର୍ଷ ହେବ। ସେ ଏପର୍ଯ୍ୟନ୍ତ ବାହା ମଧ୍ୟ ହୋଇନାହାନ୍ତି। ପରିବାରର ଲୋକ ସଂଖ୍ୟା କହିଲେ କ୍ଷୀରୋଦ ଏକା। କ୍ଷୀରୋଦ ଦିନରେ ବାହାରି ଯାଆନ୍ତି ଜନସେବା କରିବା ପାଇଁ। କେତେବେଳେ ରୋଷେଇ କରନ୍ତି ତ କେତେବେଳେ ନାହିଁ। କିନ୍ତୁ ସେଦିନର ରାତି ଥାଏ ବହୁ ଭୟଙ୍କର। ଚାରିଆଡ଼େ ଖାଲି ବାତ୍ୟାର ଭୟ। ସମସ୍ତ ଗ୍ରାମବାସୀ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଯାଇଥାନ୍ତି। କ୍ଷୀରୋଦ କିନ୍ତୁ ନିଜର ଘର ଛାଡ଼ି ଯାଇନଥାନ୍ତି। କାହିଁକି ନା କ୍ଷୀରୋଦ ବାବୁଙ୍କୁ 2 ଦିନ ହେବ ବହୁ ଜୋରରେ ଜ୍ୱର ପୂରେଇଥାଏ। ଖାଇବା ପିଇବା ବି ନାହିଁ। ଏପରି ପରିସ୍ଥିତିରେ କ୍ଷୀରୋଦ ବାବୁ ସମସ୍ତ ଆଶା ମନରୁ ଦୂରେଇ ଘର ଭିତରେ ପଡ଼ି ରହିଥାନ୍ତି। ଆଉ ମନେ ମନେ ସେହି କାଳିଆ ସାଆନ୍ତକୁ ଡାକୁଥାନ୍ତି। ଆତୁ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆପଣ ତ ଅନାଥର ନାଥ ପ୍ରଭୁ। ଏ ଅନାଥଟିର କ'ଣ ଆପଣ ନାଥ ହେବେ ନାହିଁ? ପ୍ରଭୁ ଏପରି ବହୁ କଥା ମନରେ ଥିବା ସବୁ ଦୁଃଖ ପ୍ରଭୁଙ୍କୁ ଜଣାଉଥାନ୍ତି। ଠିକ୍ ସେହି ସମୟରେ ବହୁ ଜୋରରେ ପବନ ସହ ମେଘର ତୀବ୍ରତା ବଢ଼ିବାକୁ ଲାଗିଲା। ବର୍ଷା ବଢ଼ିବା ଜାଣି କ୍ଷୀରୋଦଙ୍କ ମନରେ ଭୟ ବି ବଢ଼ିବାକୁ ଲାଗୁଥାଏ। ଏପରି ସମୟରେ କ୍ଷୀରୋଦଙ୍କୁ କିଛି ଜୋରରେ ଶବ୍ଦ ହେବାର ଶୁଭୁଥାଏ। କ୍ଷୀରୋଦ ଆହୁରି ଭୟଭୀତ ହୋଇପଡ଼ିଥାନ୍ତି। ଭୟଭୀତ ହୋଇ କ୍ଷୀରୋଦ ପ୍ରଭୁଙ୍କୁ କୁହନ୍ତି, ହେ ପ୍ରଭୁ, ଆପଣ ହିଁ ସାହା ଭରସା। କଥାରେ ଅଛି, ପ୍ରଭୁ ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଯଦି ଏହା ମୋ ଜୀବନର ଶେଷ ସମୟ, ତେବେ ମୋତେ ମାରିଦିଅ ପ୍ରଭୁ। କ୍ଷୀରୋଦଙ୍କ ପାଟିରୁ କଥା ଶେଷ ହୋଇନଥାଏ। କ୍ଷୀରୋଦ ଅନୁଭବ କରିବାକୁ ପାଆନ୍ତି ଯେପରି ତାଙ୍କୁ ପବନର ଘୋ ଘୋ ଶବ୍ଦ ଆଉ ତାଙ୍କୁ ଶୁଭିବାକୁ ମିଳୁନି। ବର୍ଷା ବି ବନ୍ଦ ହୋଇଯାଇଛି। ହଠାତ୍ କ୍ଷୀରୋଦ ଉଠିପଡ଼ି କବାଟ ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ ବହୁ ଦୂରରେ ପବନ ଜୋରରେ ବହିବାରେ ଲାଗିଥାଏ। ବର୍ଷା ମଧ୍ୟ ହେଉଥାଏ। ସେ ଥିବା ସ୍ଥାନରେ ନା ବର୍ଷା ହେଉଥାଏ ନା ପବନ ହେଉଥାଏ। ଏପରି ଦୃଶ୍ୟକୁ ଦେଖି କ୍ଷୀରୋଦ ଆଶ୍ଚର୍ଯ୍ୟ ହୋଇ ଠାକୁର ଘରକୁ ଯାଇ ପ୍ରଭୁ ଜଗନ୍ନାଥ ଫଟୋଟିକୁ ଧରି ବୋ ବୋ ହୋଇ କାନ୍ଦି ପକାଇଲେ। ଆଉ କହିଲେ, ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ତୁମ ମହିମା ଅପାର। ଏ ମୂର୍ଖ ଗରିବ ପିଲାଟିର ଡାକ ତୁମ ପାଖରେ ପହଞ୍ଚିବା ମାତ୍ରକେ ତୁମେ ପ୍ରଭୁ ସାହା ହୋଇ ଠିଆ ହୋଇଗଲ। ଏ ଦୁନିଆ ତୁମକୁ ସେଥିପାଇଁ କହେ, ପ୍ରଭୁ ତୁମେ ଅନାଥର ନାଥ ଜଗନ୍ନାଥ। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଏପରି ପ୍ରଭୁଙ୍କର କାହାଣୀମାନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ